ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତୁ ମୋ କେଦାର ମୁଁ ତ ଗୌରୀ ସିରିଏଲରେ ଆଉ ଏକ ନୂଆ ଏପିସୋଡ଼ ଦେଖିବାକୁ ପାଇବେ, ଯେଉଁଥିକି ଗୌରୀକୁ ସିଧାସଳଖ ଭାବେ ଶୁଭମ ଶୁଭମ ପଚାରୁଛନ୍ତି, ଦେଖ ଦେଖ ଶିବାନୀ, ତମେ ଯଦି ତମ ମନ ଇଚ୍ଛାରେ ମୋତେ ବିବାହ ଗ୍ରହଣ କରିବାକୁ ଚାହୁଁଛ, ତାହେଲେ ସତରେ କହିଦିଅ। ଆଉ ନହେଲେ ଏସବୁ ସବୁକିଛି ସରିଲା ପରେ ବି ମୁଁ ତୁମକୁ କହୁଛି ପୁଣି ଥରେ, ତୁମେ ଯଦି ତମ ମନ ତମ ନିଜ ଇଚ୍ଛାରେ ମୋତେ ଗ୍ରହଣ କରିବାକୁ ଚାହୁଁଛ ନା ତମ ମମି, ଆଣ୍ଟି, ଅଙ୍କଲ, ତମ ଆଈକୁ ଖୁସି କରିବା ପାଇଁ ଯଦି ମୋତେ ବିବାହ କରିବାକୁ ଚାହୁଁଛ, ତାଙ୍କ ଖୁସି ଦେଖିବା ପାଇଁ, ତାହେଲେ ମୋତେ ସିଧା ସିଧା କହିଦିଅ ତମ ମନରେ କ'ଣ ଅଛି। ଆଉ କିଏ ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ମୋତେ ଏବେ ମଧ୍ୟ କହିପାରିବ। ମୁଁ ଜମାରୁ ଖରାପ ଭାବିବିନି ଆଉ କିଛି ବି କହିବିନି। ମୁଁ ଖୁସି ଖୁସିରେ ରହିଯିବି, କାରଣ ମୁଁ ଚାହୁଁଛି ମୋତେ ଯିଏ ବାହା ହେବ, ତା ନିଜ ଖୁସିରେ ଆଉ ତା ନିଜ ଇଚ୍ଛାରେ ମୋତେ ବିବାହ କରିବାକୁ ପଡ଼ିବ। କାହିଁକି ନା ତା ଖୁସି ପାଇଁ, ଅନ୍ୟ କୌଣସି ଲୋକ ଖୁସି ପାଇଁ ତା ଖୁସି ଏଡ଼େଇ ଦେବା ପାଇଁ ମୁଁ ଚାହେଁନି। ସେଥିପାଇଁ ମୋତେ ସିଧା ସିଧା କହିଦିଅ, ମୁଁ ତୁମକୁ ତମ ନିଜ ଇଚ୍ଛାରେ ତମେ ମୋତେ ଗ୍ରହଣ କରିବ ନା ଯଦି କାହା ପ୍ରେସରରେ ତମେ ମୋତେ ଗ୍ରହଣ କରିବାକୁ ଚାହୁଁଛ, ତାହେଲେ ମୋତେ କହିଦିଅ, ମୁଁ ସବୁ କିଛି ମ୍ୟାନେଜ କରିଦେବି। ତ ସାଙ୍ଗମାନେ, କ'ଣ ଗୌରୀ କହୁଛ? ଗୌରୀ କ'ଣ ସତରେ ଶୁଭମକୁ ବିବାହ ଗ୍ରହଣ କରିବେ ନା ନାଇଁ? ମୁହଁରେ ତ କହିଦେଉଛନ୍ତି ସିଧା ସିଧା ଗୌରୀ, ହଁ, ମୁଁ ମୋ ନିଜ ଇଚ୍ଛାରେ ଏ ବାହାଘର ପ୍ରସ୍ତାବକୁ ଗ୍ରହଣ କରୁଛି। ତ ସାଙ୍ଗମାନେ, କ'ଣ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଗୌରୀ ସତରେ କ'ଣ ଶୁଭମକୁ ବିବାହ କରିବ ନା ଈଶାନକୁ? କ'ଣ ପୁନର୍ଜନ୍ମର ମିଳନ ହେବ ନା ନାହିଁ? ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଗୌରୀ ଶୁଭମକୁ ବିବାହ କରିବାଟା ଭଲ ଲାଗୁଛି, ତାହେଲେ ମଧ୍ୟ ଆପଣମାନେ ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଏମିତି ସିରିଏଲ୍ ଅପଡ଼େଟ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚି ପାରିବ।